नमस्कार बंधुगण बंधुगण आपण मानक आम यूट्यूब चैनल को स्वागत बंधुगण जदि आम आपण मानक कहू आगामी आसुवा ए तीन दिन में आपण जीवन में महापरिवर्तन आसीबापाई जाउछि। आगामी 29, 30 और 1 तारीख में आपण जीवन संपूर्ण भाव में बदलिब किंतु जानिबा क्यों प्रकार ए दिन सबको आपण प्लानिंग करिबे आपणकर लव लाइफ किपर रहिबो आपणक बिजनेस किपर रहिबो व्यापार किपर रहिबो शिक्षा स्वास्थ्य किपर रहिबो सबु किछि पूरा विस्तार पूर्वक भाबे जानिनेबा। किंतु एहा पूर्वरु जदि आपण चैनल रे नो आछन्ति त चैनल को सब्सक्राइब करिनेबा सह पाखरे सुथुबा बेल आइकन को भी क्लिक करंतु जहा द्वारा एही पर वीडियो जेबे बे आमे अपलोड करिबु तार नोटिफिकेशन आपण मानंकु सर्वप्रथमे मिलिबो। किंतु सर्वप्रथमे आसंतु 29 नवंबर 30 नवंबर और 1 तारिखर पंचांग विषय आम जानिबा। 29 नवंबर मंगलवार 2022 मसीहा मार्गशीर मास शुक्लपक्ष षष्ठी तिथि ए दिन रहिबो ता सहित श्रवण नक्षत्र रहिबो दिबा 8:40 मिनिट पर्यंत तापरे धनिष्ठा नक्षत्र आरंभ हेबो। एबे 29 नवंबर तो पंचांग विषय जानिले एबे 30 नवंबर पंचांग विषय जानिबा। 30 नवंबर बुधवार 2022 मसीहा मार्गशीर मास शुक्लपक्ष सप्तमी तिथि धनिष्ठा नक्षत्र सकाळ 7:05 मिनिट पर्यंत तापरे शतभिषा नक्षत्र हेबो। ए दिन बुधाष्टमी स्नान मध्य रहिछि। एबे 1 डिसेंबर दिन विषय जानिबा। 1 डिसेंबर गुरुवार 2022 मसीहा मार्गशीर मास शुक्लपक्ष अष्टमी तिथि दिबा 8:35 मिनिट पर्यंत तापरे नवमी तिथि आरंभ हेबो। ए दिन शतभिषा नक्षत्र सकाळ 6:45 मिनिट पर्यंत तापरे पूर्वभाद्रव नक्षत्र आरंभ हेबो। बिछाय दिन 16 दिन रहुछि। ए तो थिला ए 3 दिन रो तिथि नक्षत्र बा पंचांग विषय रे एबे आमे कहिबा ए 3 दिन आपणकर किपरि कटिबो। जदि आमे कहिबा के ए 3 दिन रो भविष्यत विषय रे 29 30 1 तारिख रो दिन आपणकर किपरि कटिबो जदि से विषय आमे विस्तार पूर्वक भाबे कहिबा समय आपणकर संपूर्ण भाबरे बदलिबा पई जाउछि। जदि आमे आपण मानंकु कहिबु कि ए 3 दिन रो स्थिति विषय रे त धन प्राप्ति रो भलो अवसर ए दिन रे आपणकु प्राप्त हेबो सेथि पई सबु प्रकार रे आपण सजग रहंतु। काम कार्य कु नै भलो प्रदर्शन बनिबाकु आपण चेष्टा करिवे तेबे जई आपणकर आर्थिक स्थिति रे बहुत बडो परिवर्तन आसीबो। धन धान्य प्राप्ति उद्देश्य रो पूर्ति मध्य होई पारे जो कारण पई आपणक मन बहुत ही प्रसन्न रहिबो। फ्रेंड्स एहा सहित समय आपणक पई बहुत ही भलो परिस्थिति को निर्माण मध्य करूछि। ता सहित आपण निज भितरे अद्भुत ऊर्जा आउ आत्मविश्वास को अनुभव मध्य करिवे तथा आपणकर कार्य क्षमता रे परिवर्तन हेबो। युवा वर्ग को कौनसी मन मुताबक कार्य करिवारु राहत मध्य मिलिबो। আজি আপনার আশীর্বাদর পরিস্থিতি আসিপারে দিন আপনার বহুত ভালো রহব দিনর আরম্ভরে হি আপনার নিজের মহত্বপূর্ণ কার্য সম্বন্ধিত রূপরেখা বনাইকি রাখবে। তা সহিত সন্তানক দ্বারা কোণী শুভ সমাচার মিলবা কারণর বহু অধিক খুশি আপনার মিলব। কিছু সময়ের আপনার নিজ ভিতরে অদ্ভুত পরিবর্তন যে অনুভব করুলে সেসব কু দেখি পারিবে। ভিতরে লুচি রহিতিবা প্রতিভা কু আপন জানি পারিবে। তা সহিত এ সময়রে করা যাইতিবা পরিশ্রমর নিকট ভবিষ্যতরে বহু উচিত পরিণাম আপনকু হাসল মধ্যে হেব। ফ্রেন্ডস এ দিন কোনসি কার্যরে অপ্রত্যাশিত লাভর স্থিতি মধ্যে বনুছি। নিজর কাম প্রতি একাগ্র চিত্ত রহিবা দ্বারা ছোট যাত্রা মধ্যে আপনকু করিবাকু পড়ি পারে। ବିଦ୍ୟାର୍ଥୀଙ୍କୁ କୌଣସି କମ୍ପିଟିସନରେ ସଫଳତା ମିଳିବାର ମଧ୍ୟ ଏ ଦିନ ପୁରା ସମ୍ଭାବନା ରହିଛି। ଏ ସମୟରେ କରାଯାଇଥିବା ପରିଶ୍ରମରେ ଉଚିତ ପରିଣାମ ହାସଲ କରିବା ପାଇଁ କର୍ମ କରିବେ। ତା ସହିତ ଯଦି କହିବା ଆପଣ ନିଜ ଉର୍ଜାରେ ଭରପୁର ବ୍ୟବହାର ମଧ୍ୟ କରିବେ। ପ୍ରପର୍ଟି ସମ୍ବନ୍ଧିତ ଯଦି କୌଣସି ଯୋଜନା ବନାଉଛନ୍ତି ତ ବିଶେଷ ଭାବରେ ଏ 3 ଦିନରେ ଆପଣ ସେସବୁକୁ ଫଳୀଭୂତ ହେବାର ସମୟ ଆସିଯାଇଛି। ତା ସହିତ ଏ ଦିନରେ ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବ। ପୂର୍ବ କିଛି ସମୟରେ ଯେଉଁ କାର୍ଯ୍ୟରେ ଆପଣଙ୍କର ରୋକାବଟ ଆସୁଥିଲା ତ ସେସବୁ କାର୍ଯ୍ୟ ପୁରା ହେବାର ସମ୍ଭାବନା ଆସିଛି। ଆପଣଙ୍କୁ ଆପଣଙ୍କ ପରିଶ୍ରମର ଅନୁରୂପ ଉଚିତ ପରିଣାମ ମଧ୍ୟ ହାସଲ ହେବ ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସିର ମଧ୍ୟ ଅନୁଭବ ହେବ। ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ।
ଯଦି କହିବା ଏ ଦିନରେ ପାରିବାରିକ ବିବାଦରେ ବଞ୍ଚିବାକୁ ଆପଣ ପ୍ରୟାସ କରିବେ ଆଉ ସମସ୍ତଙ୍କ ସହିତ ଆପୋଷିକ ସାମଞ୍ଜସ୍ୟ ଭଲ ବନେଇବା ପାଇଁ ପ୍ରୟାସ କରିବେ, ତେବେ ଘର ପରିବାରରେ ସୁଖ ଶାନ୍ତି ସମୃଦ୍ଧିର ପ୍ରାପ୍ତି ହେବ ଆଉ ଘରେଲୁ ବିକାଶ ମଧ୍ୟ ଆପଣଙ୍କର ସମ୍ଭବ ହେବ। ମାତାପିତାଙ୍କର ଖ୍ୟାଲ ରଖନ୍ତୁ, କୌଣସି ପ୍ରକାରର ସମସ୍ୟା ହେବା କାରଣରୁ ତାଙ୍କ ଖ୍ୟାଲ ଆପଣ ବିଶେଷ ଭାବରେ ରଖିବେ। ଏହା ସହିତ କୌଣସି ସମୟରେ ଭାବୁକତା ଆଉ ଅଳସ୍ୱାମୀ କାରଣରୁ ବନୁଥିବା କାମରେ ଆପଣଙ୍କର ବିଘ୍ନ ଆସିପାରେ, ଆଉ କିଛି ଉପଲବ୍ଧି ମଧ୍ୟ ଆପଣଙ୍କ ହାତରୁ ଯାଇପାରେ ଯେଉଁ କାରଣ ପାଇଁ ଆପଣଙ୍କୁ ଭାରି ରକମର ନୁକସାନର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିବ। କିନ୍ତୁ ଅଧିକ ଭାବିଚିନ୍ତି କାମ କରିବା କାରଣରୁ କେତେ ଉପଲବ୍ଧି ଆପଣଙ୍କ ହାତରୁ ମଧ୍ୟ ପଳାଇବ। ଆୟ ସହିତ ଯଦି କହିବା ଖର୍ଚ୍ଚର ସ୍ଥିତି ମଧ୍ୟ ଏ ଦିନରେ ବନିବ। ଆପଣ ଆପଣଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ ବସ୍ତୁକୁ କେଉଁଠି ରଖିକି ଭୁଲି ପାରନ୍ତି, ତ ସେଥିପାଇଁ କୌଣସି ବି ପ୍ରକାରର ଲାପରବାହୀ ବା ଭୁଲ କାମ କରନ୍ତୁ ନାହିଁ। ଦିଲ ଅପେକ୍ଷା ଦିମାଗରୁ ଆପଣ ନିର୍ଣ୍ଣୟ ନିଅନ୍ତୁ। ଭବିଷ୍ୟତର ଚିନ୍ତାକୁ ଛାଡ଼ି ବର୍ତ୍ତମାନର ଗତିବିଧି ଉପରେ ଆପଣ ଅଧିକ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଏପରି କରିବା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ସିଦ୍ଧ ହେବ। କେବେ କେବେ ଆପଣଙ୍କର ସକାଳୁ ପ୍ରବୃତ୍ତି ଆପଣଙ୍କ ଓ ଅନ୍ୟ ପାଇଁ ପରିଶାନୀର କାରଣ ମଧ୍ୟ ବନିଯାଏ, ସେଥିପାଇଁ ନିଜର ବିଚାରକୁ ସକାରାତ୍ମକତା ରଖିବା ଅତି ଆବଶ୍ୟକତା ରହିଛି। ଏ ଦିନରେ କୌଣସି ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିପାରେ ଯେଉଁ କାରଣ ପାଇଁ ଆର୍ଥିକ ସ୍ଥିତି ଟିକେ କମଜୋର ମଧ୍ୟ ହେବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏ ଦିନରେ ବିଶେଷ ଭାବରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଫ୍ରେଣ୍ଡସ୍ଙ୍କ ସହିତ ଫ୍ୟାମିଲି ଗେଟ୍ ଟୁଗେଦର ହେବା ଚିନ୍ତାକୁ ଦୂର କରେଇକି ମନକୁ ପ୍ରଫୁଲ୍ଲିତ କରିବ, ତଥା ପରିବାରର ଲୋକ ମଧ୍ୟ ଖୁସି ରହିବେ। ତା ସହିତ ପରିବାରରେ କୌଣସି ବୈଚାରିକ ମତଭେଦ ରହିବ, ସେଥିପାଇଁ ନିଜର ବ୍ୟସ୍ତତା ସମୟରୁ କିଛି ସମୟ ପରିବାର ସହିତ ଆପଣ ବ୍ୟତୀତ କରନ୍ତୁ। ପରିବାରର ବାତାବରଣ ଏ ଦିନରେ ସକାରାତ୍ମକ ରହିବ, ପ୍ରେମ ସମ୍ବନ୍ଧରେ ସାତ୍ତ୍ୱିକତା ରହିବାର ଆବଶ୍ୟକତା ରହିଛି। ତା ସହିତ ପତି ପତ୍ନୀଙ୍କ ଭିତରେ ଭାବନାତ୍ମକ ତଥା ବିଶ୍ୱାସର ସମ୍ପର୍କ ରହିବ, ଯେଉଁ କାରଣ ପାଇଁ ଘର ପରିବାରର ବାତାବରଣ ଖୁସି ଭରା ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ। ଏ ଦିନର ବ୍ୟବସାୟିକ ଗତିବିଧିରେ ଛୋଟମୋଟ ଭୁଲ ବୁଝାମଣା ଆସିପାରେ, କିନ୍ତୁ କଠିନ ପରିଶ୍ରମ ଦ୍ୱାରା କାର୍ଯ୍ୟରେ ଆପଣଙ୍କୁ ଭଲ ସଫଳତା ପ୍ରାପ୍ତ ହେବ। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ ବହୁତ ଭଲ ରହିବ। ତା ସହିତ ଏ ଦିନ ବ୍ୟବସାୟିକ ଗତିବିଧିରେ କଡ଼ା ନଜର ରଖନ୍ତୁ। ଭୁଲ କରିବା କାରଣରୁ ଆପଣଙ୍କର ସ୍ଥିତିରେ ବଦଳିପାରେ ଏବଂ ଅପମାନଜନକ ସ୍ଥିତି ଉତ୍ପନ୍ନ ହେବାର ଆଶଙ୍କା ରହିଛି। ଚାକିରି ପେଶା ବ୍ୟକ୍ତିବିଶେଷମାନେ ଧ୍ୟାନ ରଖନ୍ତୁ, ଉଚ୍ଚ ଅଧିକାରୀଙ୍କ ସହ ଆପଣଙ୍କ ସମ୍ବନ୍ଧ ଖରାପ ନ ହେଉ। ଏ ଦିନ ପେମେଣ୍ଟ କଲେକ୍ସନ୍ କରିବା ଏବଂ ମାର୍କେଟିଂ ପାଇଁ ମଧ୍ୟ ଅତି ଶୁଭ ଦିନ ରହିବ, କାରଣ ଅଟକିଥିବା ପେମେଣ୍ଟ ମିଳିବା କାରଣରୁ ଆର୍ଥିକ ସମସ୍ୟା ମଧ୍ୟ ଦୂରିଯିବ। ଚାକିରି ପେଶା ବ୍ୟକ୍ତିଙ୍କୁ ତାଙ୍କର ଉଚିତ ପରିଶ୍ରମ ଆଧାରରେ ଲାଭପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ଏହା ସହିତ କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଅଚାନକ ଘନିଷ୍ଠତା ହେବ ଏବଂ କୌଣସି ବଡ଼ ଅର୍ଡ଼ର ମିଳିବାର ସମ୍ଭାବନା ମଧ୍ୟ ବନୁଛି, ସେଥିପାଇଁ ନିଜର ବ୍ୟବସାୟିକ ଗତିବିଧିରେ ବହୁ ଅଧିକ ଏକାଗ୍ରଚିତ ଏହି 3 ଦିନରେ ରୁହନ୍ତୁ। ଚାକିରି ପେଶା ବ୍ୟକ୍ତିଙ୍କୁ ନିଜର ଫାଇଲ ଦସ୍ତାବିଜକୁ ସମ୍ଭାଳି କରି ରଖିବାର ଅତି ଆବଶ୍ୟକତା ରହିଛି। ବିଦ୍ୟାର୍ଥୀଙ୍କ ପାଇଁ ଏ ଦିନ କାଫି ମିଲାଜୁଲା ମଧ୍ୟ ରହିବ। ତା ସହିତ କୋର୍ଟ କଚେରୀ ଜଡ଼ିତ ମାମଲାରେ କୌଣସି ଯୋଜନାରେ ଆପଣ ରେଡ଼ି ମଧ୍ୟ ହୋଇପାରନ୍ତି, ଯେଉଁ କାରଣ ପାଇଁ ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ଅବଶ୍ୟ ହିଁ ଫାଇଦା ମିଳିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଫ୍ରେଣ୍ଡସ୍, ଥକାପଣ କମଜୋରି ଏ ଦିନରେ ଆପଣଙ୍କୁ ଅନୁଭବ ହେବ, ସେଥିପାଇଁ ଉଚିତ ଖାଦ୍ୟପେୟ ଏବଂ ଆରାମ ଉପରେ ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ। ଧନ୍ୟବାଦ।